ପିଆଜ 60 ରୁ 65 ଭିତରେ ବିକା ହଉଛି, କ୍ୱାଲିଟି ନେଇ ବିକା ହଉଛି, ଏକ ନମ୍ବର ହାଟ 60 ରୁ 65 ବିକା ହଉଛି, 55 ବିକା ହବ ବି, କ୍ୱାଲିଟି ଅଛି ନୂଆ ପିଆଜ। ଲୋକ ଦେଖନ୍ତୁ ମାଲ ମାଲ ସିନା କ୍ୱାଲିଟି ମାଲ ଆସୁନି, ସଢା ଆସୁଛି ଅଟୋମେଟିକ ବିକା ହବ, ପ୍ୟାକେଟ 5-7 କିଲୋ ସଢା ବାହାରୁଛି। ରେଟ କଟେ ବଢ଼ିଲା ପରେ ଲୋକ ଯେତିକି ଆବଶ୍ୟକ ଆଉ କିଲେ ଜାଗାରେ 2.5 ନେବେ କ'ଣ? ଦେଖନ୍ତୁ 10 ଗ୍ରାମ ପିଆଜ ଗଡ଼ିଗଲେ ଆମର 50-55 ପଇସା ପଡ଼ୁଛି, ସେଇଟା ଆମେ ଲକ୍ଷ୍ୟ କରିବା ଦରକାର ବେପାରୀ ହିସାବରେ, ଆମର ସବୁବେଳେ ସବୁବେଳେ ମୁଖ୍ୟ। ବେପାରୀ ପ୍ୟାକେଟରେ 53-54 ଦିଆହେଉଛି, ପ୍ୟାକେଟ 5-7 ୱେଷ୍ଟେଜ୍ ଯାଉଛି, ସଢା ବାହାରୁଛି।